ବର୍ଷ ପରେ ଯୋଡ଼ି ହେଲେ ବିଚ୍ଛିନ୍ନାଞ୍ଚଳବାସୀ। କୁହାଯାଉଛି ବଳିଦାନର ପ୍ରତୀକ ଗୁରୁପ୍ରିୟା ସେତୁ, ଅନେକ ବଳିଦାନ ଉପରେ ତିଆରି ହୋଇଛି ସେତୁ। 2000 ମସିହାରେ ଯେତେବେଳେ ନବୀନ ବାବୁଙ୍କର ସରକାର ଓଡ଼ିଶାରେ ଆସିଲା ସେତେବେଳେ ଶୁଭ ଦେଇଥିଲେ, କିନ୍ତୁ ରାଜ୍ୟ ସରକାରଙ୍କର ଓବିସି ଭଳି ଅନେକ ସଂସ୍ଥା ଏ ସେତୁ କାର୍ଯ୍ୟ କରିବାକୁ ମନା କରିଦେଇଥିଲେ। 2006 ମସିହାରେ ରାଜ୍ୟ ସରକାର ଗ୍ୟାମନ ଇଣ୍ଡିଆ କମ୍ପାନୀକୁ 47,41,95,000 ଟଙ୍କାରେ ଏ ସେତୁର ନିର୍ମାଣ ଦାୟିତ୍ୱ ଦେଇଥିଲେ, କିନ୍ତୁ 2010 ମସିହା ପର୍ଯ୍ୟନ୍ତ ସେତୁର ଅଗ୍ରଗତି କେବଳ ସଏଲ୍ ଟେଷ୍ଟ ମଧ୍ୟରେ ରହିଲା। 2010ରେ ସରକାର ଗୋଟିଏ ଉଚ୍ଚସ୍ତରୀୟ କମିଟି ପଠାଇଲେ, ଯାହାର ନେତୃତ୍ୱ ନେଉଥିଲେ ସ୍ୱୟଂ ମୁଖ୍ୟମନ୍ତ୍ରୀ, ଏବଂ କୌଣସି ପଇସାର ଲେଣଦେଣକୁ ବନ୍ଦ ନ କରିକିରି ଗ୍ୟାମନ ଇଣ୍ଡିଆକୁ କାର୍ଯ୍ୟରୁ ଅନ୍ତର କଲେ, ଯାହାକୁ ପରବର୍ତ୍ତୀ ସମୟରେ ସିଏଜି ତାଙ୍କର ଅଡିଟ୍ ରିପୋର୍ଟରେ ଦେଖାଇଲେ ଯେ ଗୋଟିଏ କମ୍ପାନୀ କୌଣସି କାମ ନ କରି 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଚାଲିଗଲା। 6 ସେପ୍ଟେମ୍ବର 2014ରେ ରୟାଲ ଇନ୍ଫ୍ରା 115 କୋଟି ଟଙ୍କାର ଟେଣ୍ଡରକୁ 187 କୋଟି ଟଙ୍କାରେ 65% ଉର୍ଦ୍ଧ୍ୱରେ ଟେଣ୍ଡର ପକାଇଲା ଏବଂ ତାକୁ ସ୍ୱୟଂ ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କଲେ। ଏଇଠି ପ୍ରଶ୍ନ ଉଠେ ଯେ ଯେଉଁ ସେତୁ ଗୋଟେ ସମୟରେ 9 କୋଟି ଟଙ୍କାରେ ହେବ ବୋଲି ଯୋଜନା ହୋଇଥିଲା, ପୁଣି 47 କୋଟି ଟଙ୍କାରେ ହେବ ବୋଲି ଯୋଜନା ହୋଇଥିଲା, ସେ ସେତୁ ଆଜି କିଭଳି ଭାବରେ 187 କୋଟି ଟଙ୍କା, ପୁଣି କେଉଁ ମୋଡ଼ରେ? ଇପିସି ମୋଡ଼ରେ, ଅର୍ଥାତ୍ ଏଥିରେ ସରକାର କିଛି କରିବେନି, ଯେଉଁ କମ୍ପାନୀ ଟେଣ୍ଡର ନେବ ସେ ସବୁ କରିବ। ଓଡ଼ିଶା ସରକାରଙ୍କ ପାଖରେ ଡ୍ରଇଂ ଅଫିସର ଅଛନ୍ତି, ଡିଜାଇନିଂ ଅଫିସର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସେଫ୍ଟି ଅଫିସର ଅଛନ୍ତି, ଇଏ ସବୁ ଥାଏ ମଧ୍ୟ ସରକାର ଗୋଟିଏ କମ୍ପାନୀ ହାତରେ ସବୁ ଅର୍ପଣ କରିଦେଲେ। ଯଦି ଆପଣ ହିସାବ କରିବେ 900 ମିଟରର ଯେଉଁ ସେତୁ, ଗୋଟିଏ ମିଟରକୁ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପଡ଼ିଲା। ଆମେ ଯେଉଁ ଦୁର୍ନୀତିର କଥା କହୁଛୁ, ଏଇଟା ଭାରତୀୟ ଜନତା ପାର୍ଟି କହୁନାହିଁ, ଏ ଦୁର୍ନୀତିର କଥା ସିଏଜି ତାଙ୍କର ରିପୋର୍ଟରେ ଓଡ଼ିଶା ସରକାରଙ୍କୁ ତଲବ କରିଛନ୍ତି ଯେ ଅଯାଚିତ ଭାବରେ ଅନ୍ଡ୍ୟୁ ବେନିଫିଟ୍ ଟୁ ଦି କଣ୍ଟ୍ରାକ୍ଟର 73.91 କ୍ରୋର। ଯେହେତୁ ଏ ବିଭାଗର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଏ ପଇସା କାହା ପାଖକୁ ଯାଇଛି? ଏ ପଇସା କଣ୍ଟ୍ରାକ୍ଟରକୁ ଯାଇଛି ନା ଏ ପଇସା କେଉଁମାନଙ୍କ ପାଖକୁ ଯାଇଛି, ତାର ମଧ୍ୟ ଖୁଲାସା ହେବାର ଆବଶ୍ୟକତା ଅଛି। 2000 ମସିହାରେ ଆରମ୍ଭ ହୋଇଥିବା ସେତୁ 2014 ପର୍ଯ୍ୟନ୍ତ ଆରମ୍ଭ ହୋଇପାରିଲାନି, ପୁଣି ସେହି ସେତୁ ପୁଣି 2014ରେ ଆରମ୍ଭ ହେଲା, ପୁଣି 2018ରେ ସରିଲା। ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରହେଳିକା ସୃଷ୍ଟି କରୁଥିବ ଯେ ସେହି ସରକାର ଅଛି, ସେହି ଲୋକ ଅଛନ୍ତି, ସେହି ଅଫିସର ଅଛନ୍ତି, କାଲି ହେଉନଥିଲା ଆଜି କେମିତି ହେଲା। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହାର ସତ୍ୟଟି କହିବା ପାଇଁ ଚାହେଁ। ଯେତେବେଳେ ଭାରତ ବର୍ଷରେ ଗୋଟିଏ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସିଲେ, ଭାଇ ବହେଣ, ये आपने मुझे जो प्यार दिया है, आपने मुझे जो आशीर्वाद दिए हैं, भाइयों बहनों, मैं ब्याज समेत विकास करके उड़ीसा को ये प्यार लौटाऊंगा। भाइयों बहनों, प्यार लौटाऊंगा। से सरकार भारत बर्षर जिते माओप्रवण अंचल, सबू माओप्रवण अंचल राज्यर मुख्यमानंकु डाकिकिरि निर्णय कले जे से अंचलर विकास पई ଯାହା ଯାହା ଆବଶ୍ୟକ ସମସ୍ତ ଆବଶ୍ୟକତା ପୂରଣ କରିବେ। ଏବଂ 2014 ପରେ ଆରମ୍ଭ ହେଲା ଓଡ଼ିଶା ପାଇଁ କେନ୍ଦ୍ର ସରକାର ମୋଦିଙ୍କର ସେହି ଯୋଜନା, ମାଓପ୍ରବଣ ଅଞ୍ଚଳରେ ରାସ୍ତା ଏବଂ ବିଶେଷ କରି ଗୁରୁପ୍ରିୟା ସେତୁର ତିଆରି ପାଇଁ 948 କୋଟି ଟଙ୍କା ଅନୁମତି ଭାରତ ସରକାର ଓଡ଼ିଶା ସରକାରଙ୍କୁ ଦେଲେ। ଗୁରୁପ୍ରିୟା ସେତୁକୁ 5ଟି ଭାଗରେ ବିଭକ୍ତ କରି ବିଏସ୍ଏଫ୍ର ଯବାନମାନେ ତାକୁ ସୁରକ୍ଷା ଦେଉଥିଲେ ଏବଂ ତାର ଫଳସ୍ୱରୂପ ଓଡ଼ିଶାରେ 2010ରୁ 2013 ଭିତରେ 202 ଜଣ ମାଓବାଦୀ ହିଂସାରେ ମୃତ୍ୟୁବରଣ କରିଥିବା ବେଳେ 2014ରୁ 2017 ଭିତରେ ତାହା 110 ସଂଖ୍ୟାରେ ପହଞ୍ଚିଥିଲା। ସେହିଭଳି ଭାବରେ ମାଓ ହିଂସାର କଥା ଯଦି ଆମେ ହିସାବ କରିବା, 2010ରୁ 2013 ଭିତରେ 682 ମାଓ ହିଂସା ହୋଇଥିବା ବେଳେ 2014ରୁ 2017 ଭିତରେ ମାଓବାଦୀ ହିଂସା 362 ପହଞ୍ଚିଥିଲା। ଇଏ ହେଉଛି ବିଏସ୍ଏଫ୍ ଯବାନମାନଙ୍କର ଓଡ଼ିଶାକୁ ସୁରକ୍ଷା ଦେଇଥିବା କାରଣରୁ ଇଏ ହେଉଛି ତାର ସାଇଡ୍ ଇଫେକ୍ଟ। ତେଣୁ ବନ୍ଧୁଗଣ, ଆର ଅସଲ ସତ୍ୟ ଆପଣମାନେ ଆଜି ଜାଣିବାର ଆବଶ୍ୟକତା ଅଛି। ଆଜି ଶ୍ରେୟ ପାଇଁ ଯେତେବେଳେ ଲଢ଼େଇ ଚାଲୁଛି, ଶ୍ରେୟ କାହାର ନୁହଁ, ଶ୍ରେୟ ହେଉଛି ସେହି ଯବାନମାନଙ୍କର। ଏବଂ ଗୋଟିଏ ସରକାର ତାର ପ୍ରତିବଦ୍ଧତା ରହିବା ଦରକାର। ମୋଦି ସରକାର
भारत वर्ष रे आसीबा परे 4 वर्ष भितरे ओडिसा प्रति तार प्रतिबद्धता माओ अंचल को माओवादी दमन करिबा माओ अंचल रो विकास करिबा ये होची मोदी सरकार कर प्रतिबद्धता जहां से ओडिसा पे करी देखै चंती ये विषय आपण मानन को जणेबार आवश्यकता थिला तेणु मु आपण को जणेबी।